ପୁଣି ସଟ୍ଡାଉନ୍ ହେବ କି ରାଜଧାନୀ। ସଂକ୍ରମଣ ବଢ଼ିବା ସହ ବଢ଼ୁଛି ଏହି ଆଶଙ୍କା, କାରଣ ଗତ 72 ଘଣ୍ଟାରେ ବଦଳି ଯାଇଛି ରାଜଧାନୀର ଚିତ୍ର। ତିନି ଦିନରେ ଚିହ୍ନଟ ହେଲେଣି 116 ସଂକ୍ରମିତ। ବସ୍ତିରୁ ଶିଳ୍ପାଞ୍ଚଳ, ଘରୋଇ କାର୍ଯ୍ୟାଳୟରୁ ସରକାରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ମାଡ଼ି ଚାଲିଛି କରୋନା। ବିଗତ ତିନି ଦିନର ଚିତ୍ରକୁ ଅନୁଧ୍ୟାନ କଲେ ସ୍ଥିତି ବେଳକୁ ବେଳ ଜଟିଳ ହେବାକୁ ବସିଲାଣି। ରାଜଧାନୀରେ ଆଜି କରୋନା ଆଉ ଗୋଟିଏ ମୁଣ୍ଡ ନେଇଥିବା ବେଳେ ମୃତକଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଯଦିଓ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି କହୁଛନ୍ତି ବିଏମ୍ସି କମିଶନର, ହେଲେ ସମସ୍ତଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଥିବା ବେଳେ ଅଧିକରୁ ଅଧିକ ଅନ୍ଲାଇନ୍ ସପିଂ କରିବା ପାଇଁ ଅନୁରୋଧ କରିଛନ୍ତି। ରାଜଧାନୀରେ ଲକ୍ଷଣ ବିହୀନ ଓ ସାମାନ୍ୟ ଲକ୍ଷଣ କରୋନା ସଂକ୍ରମିତଙ୍କ ପାଇଁ ହୋମ୍ ଆଇସୋଲେସନର ସୁବିଧା ପାଇଁ ବିଏମ୍ସି ଜାରି କରିଛି ଏସ୍ଓପି। ସେହିପରି ସେରୋଲୋଜିକାଲ ସର୍ଭେର ପ୍ରଥମ ପର୍ଯ୍ୟାୟ ଏବେ ଶେଷ ହୋଇଛି। ମାର୍କେଟ ଏରିଆରେ ଯେଉଁ ସୋସିଆଲ ଡିଷ୍ଟାନ୍ସର ଭାଇଲେସନ୍ ହେଉଛି, ଦ୍ୟାଟ୍ ଇଜ୍ କନ୍ସର୍ନ। ସେଇଟା ଆପଣମାନଙ୍କର ସହଯୋଗ ବହୁତ ଦରକାର ଅଛି। ଯେଉଁ ଚ୍ୟାଲେଞ୍ଜ ଅଛି, ଏ ଚ୍ୟାଲେଞ୍ଜକୁ ବହୁତ ଭଲରେ ଫାଇଟ୍ କରିବା ପାଇଁ, ସକ୍ସେସଫୁଲି ଫାଇଟ୍ କରିବା ପାଇଁ ଆପଣମାନଙ୍କର ହେଲ୍ପ ଗୁଡ଼ାଏ ଦରକାର ଅଛି। ଯେତେ କି ପସିବଲ୍ ଅଛି ଆମେ ସେଠି ଯିବାର ନାହିଁ, ଅନଲାଇନ୍ ସୁବିଧାକୁ ଏକ୍ସପ୍ଲୋର କରିବାର ଅଛି। ଜୀବନ ଓ ଜୀବିକାକୁ ନଜରରେ ରଖି କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ କୋଭିଡ୍ ପାଇଁ ଏସ୍ଓପିକୁ କୋହଳ କରିଛନ୍ତି। ସେପଟେ ସାରା ଦେଶରେ ଅନଲକ୍ ପ୍ରକ୍ରିୟା ଜାରି ରହିଛି, ହେଲେ ଦିନକୁ ଦିନ କରୋନାର ସ୍ଥିତି ବିସ୍ଫୋରକ ହେଉଛି। ଜୁଲାଇ ଦ୍ୱିତୀୟ ସପ୍ତାହରୁ ଏଭଳି ଚିତ୍ର ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ଚିନ୍ତା ବଢ଼ାଇଛି। ସାପ୍ତାହିକ ସଟ୍ଡାଉନ୍ର ବିଶେଷ କିଛି ପ୍ରଭାବ ପଡ଼ୁନଥିବା ବେଳେ ଆଗକୁ ରାଜଧାନୀ ସଟ୍ଡାଉନ୍ ହେବ କି ନାହିଁ ତାହା ଏପର୍ଯ୍ୟନ୍ତ ବିଏମ୍ସି ସ୍ପଷ୍ଟ କରିନି। ହେଲେ ଏବେ ବି ମାର୍କେଟରେ ଭିଡ଼ ଲଗାଉଛନ୍ତି ରାଜଧାନୀବାସୀ, ମାନୁନାହାନ୍ତି ସାମାଜିକ ଦୂରତା, ପିନ୍ଧୁନାହାନ୍ତି ମାସ୍କ। ତେବେ ବର୍ତ୍ତମାନ ସୁଦ୍ଧା ରାଜଧାନୀରେ ସଟ୍ଡାଉନ୍ର ଆବଶ୍ୟକତା ନଥିବା ବେଳେ ଆଗାମୀ ସମୟରେ ଲୋକ ଅମାନିଆ ହେଲେ ସଟ୍ଡାଉନ୍ର ଆବଶ୍ୟକତା ପଡ଼ିପାରେ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ଯେଉଁ ସଂକ୍ରମିତ ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ ହୋଇନପାରିଲେ ସେଠି ଗୋଷ୍ଠୀ ସଂକ୍ରମଣର ଆଶା ଅଧିକ ଥାଏ ବୋଲି କହିଛନ୍ତି ବିଶେଷଜ୍ଞ। ସୋସିଆଲ ଡିଷ୍ଟାନ୍ସିଂ ଚେଷ୍ଟା କରିବୁ, ମେଣ୍ଟେନ୍ କରିବା ପାଇଁ ହାତ ଧୋଇବୁ। ଏଇ ଜିନିଷ ଯଦି ଆମେ ନ ମାନୁଛୁ ତାହେଲେ କ'ଣ ସରକାର ସଟ୍ଡାଉନ୍ କରୁଛନ୍ତି? ଆମେ ଯଦି ମାନିବୁ ସଟ୍ଡାଉନ୍ର କ'ଣ ଆବଶ୍ୟକତା ନାହିଁ? ଆମେ ଯଦି ଏଇଥିରେ ସଚେତନ ନ ହେବୁ, ସହଯୋଗ ନ କରିବୁ, ତ ନିଶ୍ଚିତ ଭାବରେ ସରକାର ଚିନ୍ତା କରିବେ ସଟ୍ଡାଉନ୍। ରାଜଧାନୀରେ ବର୍ତ୍ତମାନ ସୁଦ୍ଧା 718 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 8 ଜଣଙ୍କର ଗଲାଣି ଜୀବନ। ତେବେ 356 ଜଣ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ଅଛନ୍ତି 353 ଜଣ। ତେବେ ଏଭଳି ମୁହୂର୍ତ୍ତରେ ରାଜଧାନୀକୁ ସଟ୍ଡାଉନ୍ କରାଯିବ ନା କୋଭିଡ୍ କଟକଣାକୁ ଅଧିକ ମଜବୁତ କରାଯିବ, ତା ଉପରେ ଏବେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।